ରାଜ୍ୟରେ ସେପ୍ଟେମ୍ବର ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି ଏସ୍ଆର୍ସି। ନୂଆ ଗାଇଡ଼ଲାଇନ୍ ଅକ୍ଟୋବର 1 ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟରେ ଏବେ କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସାରା ରାଜ୍ୟର ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରହିବ। ରାତି 10ଟାରୁ 5ଟା ଯାଏ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗି ରହିବ। ସକାଳ 5ଟାରୁ ରାତି 10ଟା ଯାଏ ଦୋକାନ ବଜାର ଖୋଲା ରହିବ। ଧାର୍ମିକ ରାଜନୈତିକ ସାମାଜିକ ସମାବେଶର କଟକଣା ବଳବତ୍ତର ରହିବ। ମେଳା ମହୋତ୍ସବ ପ୍ରଦର୍ଶନୀ ଉପରେ ବାରଣ ଜାରି ରହିବ। ସମସ୍ତ ମ୍ୟୁଜିୟମ ପାଠାଗାର କୋଭିଡ ନିୟମ ମାନି ଖୋଲିପାରିବେ। ସେପ୍ଟେମ୍ବର ମାସର ପୂଜା ପାର୍ବଣ 9 ଅଗଷ୍ଟ ଆଦେଶ ଅନୁସାରେ ଚାଲିବ। ଜିଲ୍ଲାପାଳ ବା ଟ୍ୱିନ୍ ସିଟି କମିଶନର ଆବଶ୍ୟକ ହେଲେ କଟକଣା ବଢ଼ାଇବେ। ବାହାଘର ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଲୋକଙ୍କୁ ଏକାଠି ଅନୁମତି ମିଳିବ। ପରିବାର ପୁରୋହିତ ବ୍ୟାଣ୍ଡ ପାର୍ଟି ସମସ୍ତଙ୍କୁ ମିଶାଇ 250 ଜଣ ରହିପାରିବେ। ବିବାହ ଶୁଭଯାତ୍ରାରେ ଅନୁମତି ରହିଛି, ସର୍ବାଧିକ 50 ଜଣ ରହିପାରିବେ। ପ୍ରାଧିକୃତ ଅଧିକାରୀଙ୍କଠାରୁ ଲିଖିତ ଅନୁମତି ନେଇ ବିବାହ ଶୁଭଯାତ୍ରା ହୋଇପାରିବ। ସିନେମା ହଲ୍ରେ ଯେତିକି ସିଟ୍ ସେତିକି ଲୋକ ଯାଇପାରିବେ। ସିନେମା ହଲ୍ ମଲ୍କୁ ଯିବାକୁ ଥିବା ପୂର୍ବ କଟକଣା କୋହଳ ହୋଇଛି। କୋଭିଡ୍ ଗାଇଡ଼ଲାଇନ୍ ପାଳନ ଦାୟିତ୍ୱ ହଲ୍ ଆଉ ମଲ୍ ମାଲିକ ବୁଝିବେ। ତେଣୁ ଏହା ହିଁ ଥିଲା ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍। ପୂର୍ବରୁ ବହୁତ କିଛି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ନଥିଲା ବେଳେ କିଛି ଜିଲ୍ଲାରେ ରହିଥିଲା। ତେଣୁ ବର୍ତ୍ତମାନ ସେପ୍ଟେମ୍ବରରେ ଆମେ କହିପାରିବା ସବୁ ରାଜ୍ୟ ସାରା ସବୁ ଜାଗାରୁ ଉଠିଯାଇଛି ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍। କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ତେଣୁ ଯାହା ରହିଛି ବର୍ତ୍ତମାନ କଟକଣା ଆମେ କହିପାରିବା ସେପ୍ଟେମ୍ବରର ଗାଇଡ଼ଲାଇନ୍ ଅନୁସାରେ ଚଳନ୍ତୁ ଆଉ ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ମଧ୍ୟ ରୁହନ୍ତୁ। ରହୁଛି, ନମସ୍କାର।